नमस्कार ओडिशा प्राइम लेटिन को स्वागत करुछि मु सुजाता खबर आरंभ करिब आज सबठु बड़ खबर रु गत किछि दिन तळे कोलाहांडी जिला जयपटना थाना अंचल रु एक जैनिक युवती को लिफ्ट दे कार गाड़ी भितर धर्षण करथिबा अभिजोग होइतला। पीड़िता जैनिक युवती भुवनेश्वर चेतना कॉलेज रे सिटी ट्रेनिंग करुवा बेले दशहरा छुट्टी घर को फेरुवा समय रे लिफ्ट देवा बाहन रे सुशांत नायक बोली जने युवक युवती को बलात्कार करथिबा निजे पीड़िता प्रकाश करथिले। जनिक युवती तांकर फोटो वायरल परे जयपटना थाना रे लिखित अभियोग करिसेंती बोली कहितले। जयपटना पुलिस एक मामला रुजू करी अभियुक्तक नाम रे धारा 376(2)(n) लगाई थाना रे अटक रखी पचराउचरा जारी करिछि। किंतु किछि फोटो सोशल मीडिया रे वायरल ओ अभियुक्तक आमुकु देइथिबा बयान रे घटना को संदेह आणुछि। बयान अनुसार अभियोग आनिथिबा झियो को सुशांत भल पाउथिले एवं से मध्य भल पाउथिले। आमे दुहे विवाह करबा पाई चाहुथुलु किंतु कोन पाई से अभिजोग आनुछि बोली कहिछंती। एही घटना पछरे किए एवं कहारो चापरे झियो एभली बयान त देउ नहांती बोली अंचल रे चर्चा हेउछि। कलहांडी पुलिस आरखी हरक निरपेक्ष तदंत करंतु बोली बुद्धिजीव महल रे दाबी हेउछि। ମୋତେ ଯେନ୍ ଝିଅ କାର୍ ଭିତରେ ଗଣଦୁଷ୍କର୍ମ କଲା ବୋଲି ଅଭିଯୋଗ କରୁଛେ, ସେ ଝିଅ ମର୍ନାରେ ସବୁ ବେକାର ଫଲ୍ସ ଜିନିଷ ମାନେ ନାକା ଇସ୍ୟୁ କରୁଛେ। ହେନ୍ତା କିଛି ମୁଇଁ ତାକେ ନେଇ କଲାର, ତାକେ ମୁଇଁ ଭଲ ପାଉଥିଲି, ମୁଇଁ ତାକେ ଚାହୁଁଥିଲି, ମୋର ପରିବାରକେ ବି ମୁଁ କନଭିନ୍ସ କରେଇଥିଲି ମୁଁ ତାକେ ଆଣବା ଲାଗି, ଫ୍ୟାମିଲି ପ୍ରସ୍ତାବ ତାକେ ପକେଇବାର ଥିଲା, ତାପରେ ସେ ଟୁକେଲର ବି ଇଚ୍ଛା ଥିଲା, ତାର ପରିବାରର ଲୋକ ବି ସବୁ ଜାଣିଛନ୍, ତାର ପରିବାରର ଲୋକ ବି ନାକେ ମୁଇଁ ତାଙ୍କର ଘରକେ ବି ଯାଇଛେ, ତାର ଭାଇ ବି ମୋର ଘରେ ଆସିଛେ, ତାର ସାଙ୍ଗେ ବହୁତ ଦିନ ଅନେକ ଦିନ ହେଲା ତାର ସାଙ୍ଗେ ସମ୍ପର୍କ ଥିଲା, ତାକେ ନା କାଏଁ ମୁଇଁ ବାହା ହେବି ବୋଲି ପ୍ରତିଶ୍ରୁତି ମୁଇଁ ଦେଇଥିଲି, ସେ ବି ମୋତେ ଦେଇଥିଲା, ଏବେ କାଁ ଏଥିର୍ ଲାଗି ସେ ମୋତେ ହରିଆଣାରେ ପକାଉଛେ, ନାଇଁ ହେଲା ଜିନିଷ ମାନେ ହେଉଛେ ବୋଲିକିନା ନାକା ସେ ଭାଇରାଲ କରୁଛେ, ଆଉ ମୋତେ ରେପ୍ କଲା ଗାଡ଼ି ଭିତରେ ଏଇଟା କଲା ହେଟା କଲା ବୋଲୁଛେ, ସବୁ ଫଲ୍ସ। ତାର ସାଙ୍ଗେ ମୋର ଲଭ୍ ଥିଲା 7 ବର୍ଷ, ତାର ସାଙ୍ଗେ ମୋର ରିଲେସନ୍ ରହିକିନା 7 ବର୍ଷ ହେଲା, ପ୍ରାୟ ପୂଜାରୀ ଗୁଡ଼ା ସବୁ ଗାଁର ଲୋକ ଜାଣିଛନ୍, ତାର ରିଲେଟିଭ୍ ସବୁ ଜାଣିଛନ୍, ମୋର ରିଲେଟିଭ୍ ଜାଣିଛନ୍, ମୋର ପରିବାର ସବୁ ଜାଣିଛନ୍, ମୋର ପରିବାରକେ ସେ କଥା ବି ହେସି, ମୋର ଦୁଇଟା ଭାଇ ଖଲିଆଫଟା ଆଶ୍ରମରେ ରହୁଛନ୍, ସେମାନଙ୍କେ ଦେଖିବା ଲାଗି ବି ଯାଇସି, ସେମାନଙ୍କେ ଖାତା ଡଟ୍ ପେନ୍ସିଲ୍ ସବୁ ନିଦ ବି ଦେବା। ତାପରେ ଭୁବନେଶ୍ୱରରୁ ଯେନ୍ ଦିନ ସେ ବାହାରିଲା ସେଦିନ ଘରେ କଲ୍ କରିକିନା ସବୁ ଲୋକେ କଥା ହେଇଥିଲା, ମୋର ଭାଇମାନଙ୍କେ ପଚାରିଥିଲା ଯେ ମୁଁ ତମର ଲାଗି କାଁଟା ଆଣିଦେବି ବୋଲିକିନା, ତାପରେ ନାକା ଭାଇମାନେ ତମର ଇଚ୍ଛା ଯେନ୍ଟା ଲାଗୁ। ମୁଁ ଭୁବନେଶ୍ୱର ଚେତନା କଲେଜରେ ପଢ଼ୁଛି, ସିଟି ଟ୍ରେନିଂ କରୁଛି ଏବଂ 4 ତାରିଖ ଦିନ ଦଶହରା ଛୁଟି ହେଇଥିବାରୁ ମୁଁ ଘରକୁ ଫେରିଲି। ଏଇ ଚକାଡଲା ବସ୍ରେ ମୁଁ ଆସିଲି, ସନ୍ଧ୍ୟା 5ଟାରେ ଚକାଡଲା ବସ୍ ଏଇ ଭୁବନେଶ୍ୱରଠୁ ଲାଗିଲା ଏବଂ ଭବାନୀପାଟଣା 5 ତାରିଖ ଦିନ 5:30ରେ ଭବାନୀପାଟଣାରେ ରଖିଲା। ତାପରେ ମୁଁ ବସ୍ଷ୍ଟାଣ୍ଡରୁ ଓହ୍ଲେଇକି ବସ୍ରୁ ଓହ୍ଲେଇକି ମୁଁ ଶୌଚାଳୟ ଗଲି, ଶୌଚାଳୟ ଆସିଲା ସମୟରେ ବସ୍ଟା ଛାଡ଼ି ଦେଇଥିଲା, ମୁଁ ଏପଟ ସେପଟ ହେଇକି ରହିଥିଲି, ବସ୍ ଅପେକ୍ଷାରେ ରହିଥିଲି। ଜଣେ ବ୍ୟକ୍ତି ଆସି ମୋତେ ପଚାରିଲା ଯେ କୁଆଡ଼େ ଯିବ ଝିଅ ବୋଲି, ମୁଁ କହିଲି ମୁଁ ଜୟପାଟଣା ଯିବି, ତାପରେ ସେ କହିଲା କି ମୁଁ ମୁଖ୍ୟଗୁଡ଼ା ଯାଉଛି, ଆସ ଆମ ସହିତ ଏ ଗାଡ଼ିରେ ବସିକି ଯିବା। ମୁଁ ପଚାରିଲି, ପଚାରିଲା ପରେ ସେ କହିଲା କି ଫ୍ୟାମିଲି ଅଛନ୍ତି କହିକି ମୋତେ ଗାଡ଼ିରେ ବସେଇକି ଆଣିଲା। ଗାଡ଼ିରେ କେତେ ଜଣ ବସିଥିଲେ? ଗାଡ଼ିରେ 6 ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ 2 ଜଣ ଆଉ 2 ଜଣ ପୁଅ ଆଉ ଡ୍ରାଇଭର, ତା ମୋ ସହିତ 6 ଜଣ। ତାପରେ କ'ଣ? ତାପରେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୋଟର ଛକରେ ଓହ୍ଲେଇଲେ, ମୋଟର ଛକରେ ଓହ୍ଲେଇଲା ପରେ ଆମେ 4 ଜଣ ଯାକ ଏପଟ ଆସିଲୁ, ସେ ମୋତେ ଜୟପାଟଣା ରାସ୍ତା ନ ଆଣିକି ଅଲଗା ରାସ୍ତାକୁ ନେଇଗଲା, ନିଛାଟିଆ ଜାଗାରେ ମୋତେ ଲିଫ୍ଟ କିସ୍ କରିବା ପାଇଁ ସେ କହିଲା। ମୁଁ ମନା କରିଥିବାରୁ ସେ ମୋ ଦେହରୁ ଡ୍ରେସ୍ଟା କାଢ଼ିଦେବାକୁ ସେ ବାଧ୍ୟ କରୁଥିଲା, ତାପରେ ମୋତେ ସେ ନିଛାଟିଆ ଜାଗାରେ ହିଁ ଗାଡ଼ି ଭିତରେ ମୋତେ ରେଫ୍ କରିଦେଲା। କେତେ ଜଣ ରେଫ୍ କଲେ ଗାଡ଼ିରେ? ଜଣେ। କିଏ ନା କ'ଣ ଜାଣିଛନ୍ତି? ହଁ ଜାଣିଛି, ତା ନାଁ ସୁଶାନ୍ତ ନାୟକ। ତାପରେ କ'ଣ ହେଲା? ତାପରେ ସେ ତା ଘରକୁ ନେଇଗଲା ମୋତେ, ତା ଘର ଲୋକ ପଚାରିଲେ କି କାହାକୁ ଆଣିଛୁ ବୋଲି ପଚାରିଲାରୁ ସେ କହିଲା ମୋ ସ୍ତ୍ରୀ ବୋଲି ମୋତେ, ସେ ତା ପରିବାର ସହିତ ମୋତେ ପରିଚୟ କରିଦେଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ମାତ୍ର 3 କିଲୋମିଟର ଉଦୟପୁରକୁ ଯାଇଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ କଣ୍ଟାମାଳକୁ ବହୁତ ଲୋକ ଯିବା ଆସିବା କରନ୍ତି, ପିଲାମାନେ ସ୍କୁଲ କଲେଜକୁ ମଧ୍ୟ ପାଠ ପଢ଼ି ଯାଆନ୍ତି। ଆଜିକାଲି ଯଦି ରାସ୍ତାରେ ପାଣି କାଦୁଅ ହେଉଛି ତାହେଲେ ବର୍ଷା ଦିନେ କେମିତି ହୋଇଥିବ ତାହା ଏବେ ପ୍ରଶ୍ନବାଚୀ ସାଜିଛି। ଉଦୟପୁର ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଆବେଦନ କରି ନୟାନ୍ତ ହେଲେଣି। ନା ଶୁଣୁଛନ୍ତି ସରପଞ୍ଚ, ନା ଶୁଣୁଛନ୍ତି ବିଡିଓ, ରାସ୍ତାଟି 2 ମାସ ଭିତରେ ତିଆରି ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଚଳନ୍ତା ବସ୍ରୁ ମୋବାଇଲ ଓ LED TV ଲୁଟ୍ ଘଟଣା।
ଅଡୁଆ ପୁଲିସ ତିନି ଜଣ ନାବାଳକକୁ ଗିରଫ କରିଛି। ଗତ ଦୁଇ ମାସ ତଳେ ବରହମପୁରରୁ ରାୟଗଡ଼ ଯାଉଥିବା ଏକ ବସ୍ରୁ ଫୁଲଛଞ୍ଚୁଣୀ ଘାଟରୁ ଉକ୍ତ ଜିନିଷ ଲୁଟ୍ ହୋଇଥିଲା। ପୁଲିସ ଚାରିଟା ଏଲ୍ଇଡି ଓ 26ଟା ମୋବାଇଲ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଉଥିବା ଏସ୍ଡିପିଓ ଅଶୋକ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଅଡବା ପୋଲିସ ଏକ 407 ଭ୍ୟାନ୍ରେ ଚୋରାଚାଳନ ହେଉଥିବା 13 ଖଣ୍ଡି ପିଆଶାଳ କାଠ ଗଣ୍ଡି ଜବତ କରିବା ସହିତ 8 ଜଣ କାଠ ମାଫିଆଙ୍କୁ ଗିରଫ କରିଛି। ଗିରଫ କାଠମାଠିଆମାନେ ଅଡବା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛନ୍ତି। ମଙ୍ଗଳବାର ରାତିରେ ଝିଲିକି ଗୌଡ଼ଗୋଠ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସକୁ ଏହି ସଫଳତା ମିଳିଛି। ଉକ୍ତ କାଠଗଣ୍ଡି ଅଡବାରୁ ବଡ଼ଗଡ଼ ଚାଲାଣ ହେଉଥିବା ଜଣାପଡ଼ିଛି। ଜବତ କାଠଗଣ୍ଡି ଏବଂ ଗିରଫ ଅଭିଯୁକ୍ତମାନଙ୍କୁ ମୋହନା ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଅଡବା ପୋଲିସ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ପୋଲିସ ପେଟ୍ରୋଲିଂ କଲାବେଳେ ବଡ଼ ସିନ୍ଧାବା ନିକଟରୁ 7ଟି ଗଞ୍ଜେଇ ବସ୍ତା ଚାଲାଣ ଅଭିଯୋଗରେ ଭାଲିଆଗଣ୍ଡ ଗ୍ରାମର ଥୋମାସ ନାୟକଙ୍କୁ ଗିରଫ କରିଛି ପୋଲିସ। ଉକ୍ତ ଗଞ୍ଜେଇ ବରହମପୁର ଚାଲାଣ ପାଇଁ ରଖାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ଆଜି ଆଳି ବିଧାୟକ ପ୍ରତାପ କେଶରୀ ଦେବ ରାଜକନିକା ମେଳଣ ପଡ଼ିଆଠାରୁ ଦଳୀୟ କର୍ମୀ ଓ ନେତାମାନଙ୍କ ସହିତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି କଣ୍ଟାପଡ଼ା ବଜାର ପରିକ୍ରମା କରି ବାଘବୁଦା ମେଡିକାଲ ଛକ, ଥାନା ଛକ, ଅଶୋକ ବଜାର ଦେଇ ଆସି ପୁଣି ମେଳଣ ପଡ଼ିଆଠାରେ ପହଞ୍ଚି ଏକ ସଭାକୁ ସମ୍ବୋଧିତ କରିଥିଲେ। ଗତ ନିର୍ବାଚନରେ ତାଙ୍କର ବିଜୟର ଶ୍ରେୟ ସେ ରାଜକନିକାବାସୀଙ୍କୁ ଦେଇଥିଲେ। ନବୀନ ସରକାରଙ୍କ ମୋ ସରକାର ଯୋଜନା ଏବଂ  5T ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ବିଶାଳ ଜନସଭାରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦାସ, ଜଗବନ୍ଧୁ ରାଉତରାୟ, ବିକାଶ ଚନ୍ଦ୍ର ଦାସ, ପ୍ରମିଳା ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ହସ୍ପିଟାଲରେ ବହୁ ବର୍ଷ ଧରି ବିଶେଷଜ୍ଞ ଭାବେ କାର୍ଯ୍ୟ କରି ଅବସରପ୍ରାପ୍ତ କରିଥିଲେ ଡାକ୍ତର ଗୌରଚନ୍ଦ୍ର ଚୌଧୁରୀ। ସେହି ପାଲଟି ଯାଇଛନ୍ତି ସମାଜ ପାଇଁ ଏକ ବଡ଼ ଉଦାହରଣ। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଇଚ୍ଛା ରହିଥାଏ, ସେଥିମଧ୍ୟରୁ କିଛି ଜୀବନ କାଳରେ ପୂର୍ଣ୍ଣ ହୋଇଥାଏ ତ ଆଉ କିଛି ମରିବା ପରେ ପୂର୍ଣ୍ଣ ହୋଇଥାଏ। ତେବେ ଏଭଳି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ମୃତ୍ୟୁ ପରେ ମଧ୍ୟ ସମାଜରେ ନିଜର ତ୍ୟାଗ ଓ ବଳିଦାନ କାରଣରୁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଥାନ୍ତି। ସେ ହେଉଛନ୍ତି ବ୍ରହ୍ମପୁରର ଜଣେ ଅବସରପ୍ରାପ୍ତ ଡାକ୍ତର। ନିଜର ଶେଷ ଇଚ୍ଛା ଥିଲା ତାଙ୍କର ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ଦାହ ନ କରି ବରଂ ସମ୍ପୂର୍ଣ୍ଣ ଶରୀରକୁ MKCG ମେଡିକାଲ କଲେଜକୁ ଦାନ କରିଦିଆଯିବ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ରବିବାର ଦିନ ତାଙ୍କର ଦେହାନ୍ତ ଘଟିଥିଲା। ଫଳରେ ଡାକ୍ତରଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ତାଙ୍କର ପରିବାର ଲୋକେ ଆଜି ସ୍ୱର୍ଗତ ଡାକ୍ତର ଚୌଧୁରୀଙ୍କର ସମ୍ପୂର୍ଣ୍ଣ ମର ଶରୀରକୁ ବ୍ରହ୍ମପୁର ମେଡିକାଲ କଲେଜକୁ ହସ୍ତାନ୍ତର କରିଦେଇଥିଲେ। କୋଟପଡ଼ା ସହର ସ୍ଥିତ ଶ୍ରୀ କନକମଣି ମା ମାଉଲିଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବା ସମୟରେ ଆଜି ଯଜ୍ଞଶାଳା ନିମନ୍ତେ ଶୁଭ ଦିଆଯାଇ ପୂଜାର୍ଚ୍ଚନା କରାଯାଇଛି। ଏହି ପୂଜାରେ କର୍ତ୍ତା ଭାବରେ ନରେନ୍ଦ୍ର ସ୍ୱାଇଁ ଓ ପୂଜକ ଭାବରେ ବଜରଙ୍ଗ ମହାପାତ୍ର ଓ ସହଯୋଗୀଙ୍କ ତତ୍ତ୍ୱାବଧାନରେ ଶେଷ ହୋଇଥିବା ସମୟରେ ଆସନ୍ତା ମାସ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ମାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା କରାଯିବ ବୋଲି ଜଣାପଡ଼ିଛି। କୋକସରା ବ୍ଲକ ମୋଟେଡ଼ଠାରେ ଥିବା ELMC ଇଂରାଜୀ ସ୍କୁଲରେ ବିଜ୍ଞାନ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଷ୍ଟାଣ୍ଡାର୍ଡ 1 ଠାରୁ ଷ୍ଟାଣ୍ଡାର୍ଡ 8ରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ବୈଜ୍ଞାନିକ ସମ୍ବନ୍ଧୀୟ ପ୍ରକଳ୍ପ ଡେମୋ କରି ପ୍ରଦର୍ଶନ କରିଥିଲେ। ଏଥିରେ ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 8ରେ ପଢ଼ୁଥିବା ବିଭିନ୍ନ ପ୍ରକାରର ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ଡେମୋ କରି ପ୍ରଦର୍ଶନ କରିଥିଲେ। ଅଭିଭାବକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଚନ୍ଦ୍ରଯାନ 2 ବର୍ଷା ପାଣିକୁ ସଂରକ୍ଷଣ କରିବା, ସୋଲାର ଉପଯୋଗ ଭଳି ବିଭିନ୍ନ ପ୍ରକଳ୍ପ ଓ ତାହାର କାମ କେମିତି ମଣିଷ ସମାଜ ପାଇଁ ଉପଯୋଗୀ ହେବ ତାକୁ ପ୍ରାଞ୍ଜଳ ଭାବରେ ଉପସ୍ଥିତ କରି ଲୋକଙ୍କୁ ବୁଝାଇଥିଲେ। Water from the city and villages, cities, town that will collect it. We are collecting and through some process we are making the waste water to pure water. First process, receiving tank, we will receive the sewage water from the cities to the receiving tank, first process. Second is then that water will goes to screaming and grid chamber where there is one net that will block all type of wood
plastic, polythene bags and etc. Then it will goes to the primary sedimentary tank, where because of the gravitational force, all type of sediments will settle down. Then it will goes to the skimming tank. At the skimming tank, all type of grease and oil will remove from the sewage water. Name is solar irrigation system, and now I am going to explain about my project. So solar irrigation system is an automatic system where the pump is operated through the solar energy instead of using electricity, and it becomes tedious to manually operate the irrigation system and keep monitoring the water level of the soil. The system uses solar energy instead of using electricity, so it saves electricity also. And solar irrigation system is a complete system which provides fresh water from wells and reservoirs for use in domestic use and agricultural and irrigation use. प्रसिद्ध गजलक्ष्मी पूजा पाई ढेंकानाल सहर चलचंचल एही उपलक्ष्य भक्तमानकर भिड़ देखिबाकु मिलिछि। एही परिप्रेक्षीरे ढेंकानाल जवाहर चौक पूजा मंडप निकटरे आमर प्रतिनिधि दीपक रंजन मिश्र किछि भक्तक सहित सीधासळक आलोचना करछन्ति। ढेंकानाल प्रसिद्ध गजलक्ष्मी पूजा सारा सहर चलचंचल जेती राति बढ़िया रे लागी भक्तमानंकर सुओ अधिया भिड़ देखिया को मिलुची। आम सहित किछि अछंती, आमे आज पहुँचू ढेंकानाल सहरर जवाहर चौक पूजा प्रतिष्ठान निकट रे। आम सहित किछि अछंती भक्त सीधासल आलोचना करे को भलिया रे पूजा देखुछनी कोन कहबे। जवाहर चौक रो पूजा मंडप रे आज होउची 75 वर्ष पालन होउची कोन केमती कहे प्लैटिनम जुबली जवाहर चौक रो होउची पिला मानकु समर्थित करछंती सब कलाकार आ समस्त प्रतिष्ठावान व्यक्ति को संबर्धित जन महिला भक्त अच्छा भिड़ को कमी कौन देखुं निजे एकुटिया बुलूं कौन कहे भिड़ी भिड़ तो सब वर्ष लक्ष्मी पूजा हुए वर्ष नुआ नुहे जेहेतु पाग वर्ष ठीक प्रतिकूल ना पाग आम सहित ठीक पाद दे चलती से वर्ष भिड़ भी बहुत होती पुलिस एभली भाव मुतयन कर जो सब महिला मानों भी किसी प्रॉब्लम नहीं सब ठीक ठाक सुरखुरी से चली बर्तमान भिड़ आज दुई दिन रहा आज काली पर दिन भसाणी हम से भिड़ आज पसरा मिली तथा पुलिस प्रोटेक्शन बहुत जोर से अच्छे किसी प्रॉब्लम ना महिला मैंने सुरखुरी से बुलूं मुँह भी बहुत पूजा एंजय कर प्रॉब्लम ना आउ जे महिला भक्त अच्छे चलो सीधा सब आलोचना कौन कौन बुले कौन मानते ढेंकानाल खासियत कौन अलग लक्ष्मी पूजा देखुले ढेंकानाल कौन फरक जमी कटक दशहरा पूरा फेमस ऑल ओवर इंडिया रे सही भाया आम लक्ष्मी पूजा भी पूरा सब एरिया रे फेमस एटी कौन हो सब वर्ष मेला पड़ी पलिश्री मेला जोटा कि सरस मेला पड़ी सब टाइप रो खाइबा ठू आरंभ कर बहुत जिनस पड़ी लोक मैंने बहुत एंजय कर गाँव ठू नहीं कि बहुत डिस्टेंस रु सारा ओडिशा रु ओडिशा बाहर लोक मैंने आस लक्ष्मी पूजा देखापी ता सहित लक्ष्मी पूजार सब जी सब मूर्ति भी माँ का या सब बहुत सुंदर है बहुत भल भल कारीगर लगे डेकोरेसन भी बहुत बढ़िया है आ सब वर्ष भाया यह वर्ष लोक मान गैदरिंग भी बहुत अधिक अच्छी एमती भाव में सब वर्ष चलो ढेंकानाल सहर 38 पूजा मंडप में माँ लक्ष्मी पूजा बदले सुरक्षा दृष्टि सहर में व्यापक पुलिस फोर्स मुतयन कर ढेंकानाल दीपक रंजन मिश्र हेडलाइंस ओडिशा। धनदात्री माँ गजलक्ष्मी पूजा को नहीं उत्सव मुखर गाँ ठू सहर पवित्र कुमार पूर्णिमा ठार् जाकजमक आरंभ हो माँ गजलक्ष्मी पूजा समारोह उद्यापित हो जाए। जगतसिंहपुर जिलार त्रितोल नेहरू बजार कमिटी पक्ष 50 वर्ष धरी अनुष्ठित होता गजलक्ष्मी पूजार संपूर्ण जयंती समारोह उद्यापित हो विभिन्न सांस्कृतिक कार्यक्रम सह आधुनिक पारंपरिक नृत्य गीत संग को दोकान बजार मजा नौले अंचलवासी। जगतसिंहपुर जिलार त्रितोल नेहरू बजार कमिटी 50 वर्ष धरी आयोजन करा धनदत्री गजलक्ष्मी पूजा महोत्सव कटक पारादीप रास्ता कड़े अवस्थित नेहरू बजार चलित बर्ष माँ गजलक्ष्मी पूजा महोत्सव संपूर्ण जयंती समारोह आयोजित होता। एरोसमा ब्लक्र जनाशुना समाजसेवी तथा शिक्षक संघ नेता अनिरुद्ध खंडुआलांकर नवम श्रद्धा वार्षिकी समारोह पालन करने एरोसमा ब्लक स्तर में एक प्रस्तुति बैठक स्थानीय जगन्नाथ मंदिर में अनुष्ठित हो
ଏଥିରେ ଅବସରପ୍ରାପ୍ତ ଶିକ୍ଷାବିତ୍ ରାଜା ନିରଞ୍ଜନ ପ୍ରସାଦ ଦାସ ଅଧ୍ୟକ୍ଷତା କରି ସ୍ୱର୍ଗତ ଅନିରୁଦ୍ଧ ଖଣ୍ଡୁଆଳଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ଆସନ୍ତା ନଭେମ୍ବର 8 ତାରିଖରେ ଏକ ବ୍ଲକସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହେବା ସହିତ ତାଙ୍କର ଜୀବନୀ ଆଦର୍ଶ ସମ୍ବଳିତ ଏକ ସ୍ମାରଣିକ ପ୍ରକାଶ ଏବଂ ମାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବ୍ଲକସ୍ତରୀୟ ପ୍ରଥମ ଦ୍ୱିତୀୟ ଓ ତୃତୀୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା ଏବଂ କବିତା ପାଠୋତ୍ସବ ପ୍ରଭୃତି ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଶେଷରେ ଦେଖିବା ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବଂ ଲଘୁଚାପରେ ପରିଣତ ହେଉଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇପଡ଼ୁଛି। ଗଜପତି ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ବର୍ଷାର ପରିମାଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ 7ଟି ବ୍ଲକର ବିଡିଓମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ଚାଷୀମାନଙ୍କୁ ଫସଲ ସୁରକ୍ଷା ପାଇଁ କୃଷି ବିଭାଗ ପକ୍ଷରୁ ସଚେତନ କରାଯାଇଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା 25 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।